नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइव को। दर्शक बंधु आपण मानक प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक प्रश्न रहुची समस्या रहुची तले स्क्रीन ने फ्लाश होता नंबर आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आप मैंने जानते प्रत्येक दिन आम कि विषय उपर आलोचना करतमान समय बहुत को लेकिन आलोचना करवाहिक दाम्पत्य सुख आपण को कमी मिल पार कौन अच्छी आप जतक जुग बहुत बहुत को लेकिन अधिका प्रश्न अच्छे आपण मान विशेषकर बहार कहीं विलंब हो जाए आपड़ लव मैरेज करेंगे कि आरेज मैरेज कर जतक जुग अच्छी बहुत पर कते सुख शांति आपन को मिल पार और जी भी आप मेरेज पार्टनर आपको मिले आपको केते अंडरस्टैंडिंग रोक सहित आपंकर पर सहित केते अंडरस्टैंडिंग रोते सुसंपर्क आप स्थापन करें सहित से सब जिन को लेकिन देखुंत आलोचना करपर हरस्कोप को आप जतक को विशेषकर मांगल्य भाव को विशेषकर देखुंत कहीं मांगल्य भाव विशेषकर बहुत देखा जाए मांगल्य भाव लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस को कह जाए ए हाउस मानक कौन ग्रह मानक स्थिति रोची कौन ग्रह मानक प्रभाव रोची से हिसाब से आपड़ जापर आप मैरेज लाइफ केमती कटिव कहीं बहुत विशेषकर देखा जाए जहाँ भी आप लाइन देखुं लव मैरेज कर बहुत शीघ्र डिस्टर्बेंस क्रिएट हो जाए से देखो जतक कौन जो शुक्र प्रभाव केमती रोचे कहीं शुक्र बहार कारक लव्र कारक आट्राक्शन कारक जदि राहु सहित युक्त अच्छी तेल किसी ना कि इश्यू रत्येक समय आपतर एवं अंडरस्टैंडिंग अभाव रहा बहुत शीघ्र मैरेज लाइफ डिटाचमेंट आसो मैरेज लाइफ बहुत दिन पर्यंत चली पार ना प्रत्येक समय मतांतर मनातर लग रहे बहुत समय कि डिस्टर्बेंस अधिक मात्रा क्रिएट हो जाए डिवोर्स हो जाए से देखो जतक कौन जो अच्छी बहुत शुक्र केते स्ट्रंग अच्छी कहीं बहार कारक शुक्र जब बहुत स्ट्रंग अच्छी शुक्र एक शुभ ग्रह जदि अनेक शुभग्रह सहित युक्त होकर अच्छे और दृष्टि संबंध रखुची तेल बहुत बड़ा प्रभाव रहा आप मैरेज लाइफ में बहुत समय मत देखा जाए बहुत जहाँ भी आप प्रोसेस कर मैचिंग कर मैचिंग कलापर बहुत आप ठीक हो जाए कि हठात बहार भांगी जावाह प्रस्ताव आप भांगी जाऊँगी कौन एमती कारण रोचे अचानक कहीं मैरेज आप नेगेटिविटी आस मैरेज कहीं भांगी जाए देखुं आप स्कोप्रे कौन जो अच्छे सेवेन्थ हाउस केमती स्ट्रंग अच्छी सेवेन्थ हाउस केमती ग्रहर पोजिशन रोचे शुभ ग्रह जब प्रभाव रोचे सेवेन्थ हाउस बहुत भल मेरेज आप करेंगे बहुत शीघ्र मैरेज हो जाए कि पाप ग्रह जो अधिका प्रभाव रोचे मंगल शनि राहु केतु एवं दशा मध्य वर्तमान समय चली मैरेज बहुत स्ट्रगल करके आप मैरेज ठीक करते कि मैरेज जहाँ भी प्रस्ताव आसी भांगी जीव शेष मुहूर्त जन कला जोड़ा सहित कथा हेलो हेलो नमस्कार कहतु क्या विषय जानवे कहतु आप जन्म तारीख कोड़े मे उतानबे कोड़े मे उतानबे जन्म समय कहतु राती तीन टा एम सकाल हेले कत तारीख रहुची जन्म स्थान कहतु कौन जाने चाहती आपको विषय कौन पढ़ापढ़ी कौन योग्यता अच्छी आप जॉब पाई अच्छा टीचिंग लाइन पे आपन इंटरेस्टेड अच्छा ठीक अच्छे आज्ञा आप जहाँ भी इच्छा रखुंत विशेषकर जब आप प्रश्न रोचे केवे जब आपको मिले जेहेतु लग्न रोचे आप मीन लग्न एवं लग्नाधिपति बृहस्पति एजुकेशन कारक ग्रह बृहस्पति न्याय नीति आदर्शर ग्रह बृहस्पति जेहेतु इलेवेन्थ हाउस पोजिशन रोचे कितु निज अवस्था लग्न कुंडली अच्छी नवांश कन्या राशि पोजिशन रोचे से अधिका स्ट्रगल होगी लग्न शनि विलंबर कारक ग्रह शनि पोजिशन रखुचे और केतु सहित युक्त अच्छी से प्रत्येक कार्य आपको अधिका स्ट्रगल करने को पड़ू अधिका विलंबर शिकार होगा पड़ू वर्तमान समय जॉब को लेकिन आप स्ट्रगल करेंगे वर्तमान समय जहाँ भी आप हायर स्टडीज कर
ବହୁତ ଭଲ ସମୟ ଆପଣଙ୍କର ଆସିବ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। 2023 ଡିସେମ୍ବର ପରେ ପରେ 17 ଡିସେମ୍ବର 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ଆପଣ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। କାହିଁକିନା ଆପଣଙ୍କର ଯେହେତୁ ରାଶି ରହୁଛି ଚିତ୍ରା ନକ୍ଷତ୍ର ତୁଳା ରାଶି 14/7, ତୁଳା ରାଶିର ଲର୍ଡ଼ ଶୁକ୍ର ଆପଣଙ୍କର ସ୍କୋପରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସେଥିପାଇଁ ନେଗେଟିଭ୍ ରହୁଛି, ଶନିର ପ୍ରଭାବ ମଧ୍ୟ ରହୁଛି, ଅଧିକା ମାନସିକ ଅସ୍ଥିରତା ରହୁଛି, ପ୍ରପର୍ଲି ଡିସିସନ୍ ମଧ୍ୟ ଲାଇଫ୍ରେ ନେଇପାରୁନାହାନ୍ତି ଆପଣ। ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମଗତ ଜଣାନ୍ତୁ। ଏବଂ ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସହ ଶନିସ୍ତର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଯାହା ବି ଚାହୁଁଛନ୍ତି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ବିବାହକୁ ନେଇକି ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ବିବାହକୁ ନେଇକି ମଧ୍ୟ ଅଧିକା ପ୍ରଶ୍ନ ଆସୁଛି। ଯାହା ବି ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ରେ ବିଳମ୍ବ ହେଉଛି, କିନ୍ତୁ ବହୁତ ଲେଟ୍ରେ ମଧ୍ୟ ମ୍ୟାରେଜ୍ ପାଇଁ ଆପଣଙ୍କର ମ୍ୟାରେଜ୍ ଠିକ୍ ହେଉଛି, ପ୍ରସ୍ତାବ ଯାହା ବି ଆସିଛି ମ୍ୟାରେଜ୍ ଆଗକୁ ପ୍ରୋସେସ୍ କରୁଛି, ମ୍ୟାରେଜ୍ ଡେଟ୍ ମଧ୍ୟ ଠିକ୍ ହୋଇଯାଉଛି, କିନ୍ତୁ ଅଚାନକ ଦେଖାଯାଉଛି ମ୍ୟାରେଜ୍ରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ମ୍ୟାରେଜ୍ ମଧ୍ୟ ଭାଙ୍ଗି ଯାଉଛି। ସେଥିପାଇଁ କ'ଣ ଏମିତି ଯୋଗ ରହୁଛି ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ବିଶେଷ କରି ଡିଟାଚମେଣ୍ଟର ଗ୍ରହ ଶନି ଏବଂ କେତୁର ପ୍ରଭାବ ଯଦି ରହୁଛି ଆପଣଙ୍କର 7th ହାଉସ୍ ଉପରେ, ଏବଂ 7th ହାଉସ୍ର ଲର୍ଡ଼ ଉପରେ ଯଦି ଶନିର ପ୍ରଭାବ ରହୁଛି, ଶନିର ଦୃଷ୍ଟି ଅଛି, ଏବଂ ବର୍ତ୍ତମାନ ସମୟ ଚାଲିଛି ଶନି ଦଶା, ଶନି ଅନ୍ତର୍ଦଶା କିମ୍ବା ଶନିର ପ୍ରତ୍ୟନ୍ତର ଦଶା ବର୍ତ୍ତମାନ ଚାଲିଛି, ତାହେଲେ ଯାହା ବି ବର୍ତ୍ତମାନ ସମୟରେ ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ପ୍ରସ୍ତାବ ଆପଣଙ୍କର ଆସିଛି ଏବଂ ବିବାହ ମଧ୍ୟ ଠିକ୍ ହୋଇଛି, ଅଚାନକ ବିବାହ ପ୍ରସ୍ତାବ ଭାଙ୍ଗିଯିବ ଆପଣଙ୍କର। ଯଦି ଶୁକ୍ର ଉପରେ ଶନିର ପ୍ରଭାବ ରହେ, ଶୁକ୍ର ଉପରେ କେତୁର ପ୍ରଭାବ ରହେ, ମ୍ୟାରେଜ୍ ଠିକ୍ ସମୟରେ ହୋଇପାରିନଥାଏ, ଅହେତୁକ ବିଳମ୍ବ ହୋଇଯାଏ, ବହୁ ସମୟରେ ମଧ୍ୟ ଦେଖାଯାଏ ବିବାହ ହୋଇପାରିନଥାଏ ଲାଇଫ୍ରେ। ଶୁକ୍ର ଶନିର ଯୋଗ ବହୁତ ଦିନ ଧରି ଆପଣ ଲଭ୍ କରନ୍ତି, ଲଭ୍ ସମ୍ପର୍କରେ ରୁହନ୍ତି, ଲିଭିଂ ରିଲେସନ୍ସିପ୍ରେ ମଧ୍ୟ ଆପଣ ରୁହନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ପରିବାର ସହମତି ଆପଣଙ୍କୁ ମିଳିପାରିନଥାଏ, ଏବଂ ଆପଣ ଉଭୟଙ୍କ ମଧ୍ୟରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହେ, ଏବଂ ପ୍ରସ୍ତାବ ଭାଙ୍ଗିଯାଏ, ଏବଂ ବିବାହରେ ତିକ୍ତତା ଆସିଯାଏ, ବିବାହ ହୋଇପାରିନଥାଏ ଆପଣଙ୍କର। ସେଥିପାଇଁ ଶୁକ୍ର ଶନିର ଯଦି ଯୋଗ ରହୁଛି, କାହିଁକିନା ଶୁକ୍ର ସୁଖର କାରାଗ୍ରହ, ଶନି ଦୁଃଖର କାରାଗ୍ରହ, ଯଦି ଯୋଗ କରୁଛନ୍ତି ଶୁକ୍ର ଶନିର ଯୋଗ ରହୁଛି ଆପଣଙ୍କ ଜାତକରେ, ତାହେଲେ ଅଧିକା ନେଗେଟିଭ୍ ହେବ, ବିବାହ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ। ଆଉ ଜଣେ କଲ ଯାଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟ ଜାଣିବେ? ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? 28/6/1993। 28 ଜୁନ୍ 1993। ଆଜ୍ଞା, ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ? ଆନନ୍ଦପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଦେହ ପାଇଁ ଟିକେ ଦେହ ଚିନ୍ତା ହେଉଛି, କେବେ ଅପରାହ୍ନ 3 କହୁଛନ୍ତି ଜନ୍ମ ସମୟ? ଦିନ 3:05। ସ୍ୱାସ୍ଥ୍ୟକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛି ପିଲା, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ପିଲା ସହିତ ଲାଗିକି ରହୁଛି, କିଛି ଦୀର୍ଘକାଳୀନ ରୋଗ ମଧ୍ୟ ପିଲା ଭିତରେ ରହୁଛି, ବିଶେଷ କରି ପେଟ ସମ୍ବନ୍ଧୀୟ ରୋଗ, ଗ୍ୟାଷ୍ଟ୍ରିକ୍ ଇସ୍ୟୁ ପିଲାକୁ ଅଧିକା ରହୁଛି, କାହିଁକିନା ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ, ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ତୁଳା ରାଶି, ବାୟୁତତ୍ତ୍ୱ ଲଗ୍ନ ଏବଂ ବାୟୁତତ୍ତ୍ୱ ରାଶି ରହୁଛି ଆପଣଙ୍କର, ଏବଂ ବାୟୁ କାରାଗ୍ରହ ଶନି ଷ୍ଟୋମାକ୍ ହାଉସ୍ରେ, 5th ହାଉସ୍ରେ ଶନି ଯେହେତୁ କୁମ୍ଭ ରାଶିରେ ବାୟୁକାରକ ରାଶିରେ ପୋଜିସନ୍ ରଖୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣଙ୍କୁ ବାୟୁଜନ୍ତ ଲୋକ ପ୍ରତ୍ୟେକ ରୋଗ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଶନି କୁମ୍ଭ ରାଶିରେ ଯେହେତୁ 5th ହାଉସ୍ରେ ପୋଜିସନ୍ ରହୁଛି, ସେଥିପାଇଁ ପେଟ ସମ୍ବନ୍ଧୀୟ ରୋଗ ଅଧିକା ରହୁଛି, ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି, କାହିଁକିନା ବୃହସ୍ପତିରେ ଶୁକ୍ର ଚାଲିଛି ବର୍ତ୍ତମାନ, ଅଧିକା ପେଟ ସମ୍ବନ୍ଧୀୟ ରୋଗ ରହୁଛି, ଏବଂ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ମଧ୍ୟ ଆପଣ ଫେସ୍ କରୁଛନ୍ତି, ଥଣ୍ଡା ରିଲେଟେଡ଼୍ ସମସ୍ୟା ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ବର୍ତ୍ତମାନ ସମୟରେ ଆପଣ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି କିଛି ନା କିଛି ସୁଧାର ଆସିବ ଆଗକୁ ଆପଣଙ୍କ ପାଇଁ। 11 ଫେବୃଆରୀ 2023 ପରେ ପରେ ହେଲ୍ଥକୁ ନେଇକି ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ କ୍ୟୁର୍ ହୋଇପାରିବେ, ଯାହା ବି ହେଲ୍ଥକୁ ନେଇକି ଇସ୍ୟୁ ଆସୁଛି
ବହୁତ ଶୀଘ୍ର ଆପଣ ଯାହା ବି ବର୍ତ୍ତମାନ ସମୟରେ ପ୍ରୋସେସ୍ କରୁଛନ୍ତି ବହୁତ ଭଲ ହୋଇପାରିବ ଆପଣଙ୍କ ପାଇଁ। କିନ୍ତୁ ହେଲ୍ଥ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା ଘରେ ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ ମିବ ବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମାମୃତାତ୍। ଏ ମନ୍ତ୍ରରେ 27 ଦେବ ପିଲାର ନାମ କଥା ଜଣାନ୍ତୁ ପ୍ରତ୍ୟେକ ସୋମବାର ଦିନ। ଯାହା ବି ଷ୍ଟ୍ରଗଲ୍ କରୁଛି ପେଟ ସମ୍ବନ୍ଧୀୟ ରୋଗ ରହୁଛି ବହୁତ ଭଲ ହୋଇପାରିବ। ଏବଂ ଯାହା ବି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି ହେଲ୍ଥ ପାଇଁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସପ୍ ଆର୍ବିତ ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ଲାଇଟ୍ ୟେଲୋ କଲର୍କୁ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4 ଅକ୍ଟୋବର 1992। 4 ଅକ୍ଟୋବର 1992 ଜନ୍ମ ସମୟ ଠିକ 9টা। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆପଣ ଆଗକୁ କରିବାକୁ ଚାହୁଁଛନ୍ତି ବିଜନେସ୍? କ'ଣ ଇଚ୍ଛା ଅଛି ବିଜନେସ୍ ରେ ଆପଣଙ୍କର? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି କେତେ ପଜିଟିଭ ଡିସିସନ୍ ଆପଣଙ୍କ ପାଇଁ। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, ପୃଥିବ ତତ୍ତ୍ୱ ଲଗ୍ନ, ଆପଣ ପରିଶ୍ରମୀ ଅଛନ୍ତି, ପରିଶ୍ରମ କରୁଛନ୍ତି ଲାଇଫ୍ରେ, କିନ୍ତୁ ମାନସିକ ଅସ୍ଥିରତା ଅଧିକ ରହୁଛି, ଅଧିକା ଏଗ୍ରେସନ୍ ରହୁଛି ଏବଂ ଯାହା ବି କଥାବାର୍ତ୍ତା ଆପଣ କରୁଛନ୍ତି ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ପରିବାରରେ, ଅଧିକା ଏଗ୍ରେସନ୍ ଆସୁଛି ପ୍ରତ୍ୟେକ କଥାରେ, ଅଧିକା ଲଜିକ୍ ରହୁଛି, ଯୁକ୍ତିତର୍କ ମଧ୍ୟ ଆପଣଙ୍କ ଦ୍ୱାରା ହୋଇଯାଉଛି। ଯେହେତୁ ଆପଣଙ୍କ ରାଶି ରହୁଛି ଧନୁରାଶି, ଉତ୍ତରାଷଡ଼ା ନକ୍ଷତ୍ର ଧନୁରାଶି 21/9, ଯେହେତୁ ଧନୁରାଶିର ଲର୍ଡ଼ ବୃହସ୍ପତି ଏଥିକାଲ ପ୍ଲାନେଟ୍ ବୃହସ୍ପତି, ନ୍ୟାୟ ନୀତି ଆଦର୍ଶର ଗ୍ରହ ବୃହସ୍ପତି, ଯେହେତୁ 5th ହାଉସ୍ରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ଅଧିକା ନ୍ୟାୟବାନ ଅଛନ୍ତି, ଅଧିକା ଲଜିକ୍ ରଖୁଛନ୍ତି ପ୍ରତ୍ୟେକ କଥାରେ, ଯାହା ବି ଯୁକ୍ତିତର୍କ ଆପଣ କରୁଛନ୍ତି ନ୍ୟାୟରେ କରୁଛନ୍ତି, କିନ୍ତୁ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେହେତୁ ଚନ୍ଦ୍ର ଗ୍ରହଣ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ, ଚନ୍ଦ୍ର ରାହୁର ଯୋଗ ଅଛି, ସେଥିପାଇଁ ମାନସିକ ଅସ୍ଥିରତା ଅଧିକ ଆସୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, କନଫିଡେନ୍ସ ଏତେ ଆସିପାରୁନାହିଁ, ମନ ଭିତରେ ମଧ୍ୟ ଡର ଆସିଯାଉଛି, କିଛି ନା କିଛି ଚିନ୍ତା ପ୍ରତ୍ୟେକ ସମୟରେ ଆପଣ କରୁଛନ୍ତି ଏବଂ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କୁ ଲସ୍ ହେଇଯାଉଛି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଭରା ରହୁଛି, କିନ୍ତୁ ଆପଣ ବିଜନେସ୍ ଆଗକୁ କରିପାରିବେ, ବହୁତ ଭଲ ସମୟ ଚାଲିବାର ଅଛି ଆପଣଙ୍କ ପାଇଁ। 30 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଗାର୍ମେଣ୍ଟସ୍ ବିଜନେସ୍ ଆପଣ କରିପାରିବେ, କାହିଁକିନା ଗାର୍ମେଣ୍ଟସ୍ର କାରକଗ୍ରହ ଶୁକ୍ର ଆପଣଙ୍କ ଉପରେ ବହୁ ଷ୍ଟ୍ରଙ୍ଗ ଅଛି। ଲଗ୍ନାଧିପତି 6th ହାଉସ୍ରେ ସ୍ୱଗୃହ ଅବସ୍ଥାରେ ବୁଧ ସହିତ କଞ୍ଜକ୍ସନ୍ କରୁଛି। କମର୍ସର କାରକଗ୍ରହ, ମାର୍କେଟିଂର କାରକଗ୍ରହ ବୁଧ ସହିତ କଞ୍ଜକ୍ସନ୍ ଅଛି ଲଗ୍ନାଧିପତିର, ବହୁତ ଭଲ ବିଜନେସ୍ କରିପାରିବେ ଆପଣ, ଗାର୍ମେଣ୍ଟସ୍ ବିଜନେସ୍ ଷ୍ଟାର୍ଟ କରନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଯାହା ବି ବିଜନେସ୍ ବର୍ତ୍ତମାନ କରିବେ, ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ ଲକ୍ଷ୍ୟ କରିବେ। 2023 ସେପ୍ଟେମ୍ବର ପରେ ପରେ 5 ସେପ୍ଟେମ୍ବର 2023 ପରେ ପରେ ବହୁତ ଭଲ ସମୟ ଆସିବ, ବିଜନେସ୍ରେ ବହୁତ ଭଲ ଉନ୍ନତି କରିବେ ଆପଣ, କିନ୍ତୁ ବିଜନେସ୍ ପାଇଁ ଫ୍ୟୁଚର୍ ପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାର୍ ପିନ୍ଧନ୍ତୁ। ଆପଣଙ୍କ ବିଜନେସ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିବାହକୁ ନେଇକି, ଦେଖୁଛନ୍ତି କାହିଁକିନା ବିବାହର କାରକଗ୍ରହ ଶୁକ୍ର ବିଶେଷ କରି ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, ଯେତେବେଳେ ମନକୁ ପ୍ରଶ୍ନ ଆସୁଛି ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି, କାହିଁକିନା ବିବାହରେ ଯାହା ବି ଉତ୍ତମ ସମ୍ପର୍କ ଆପଣଙ୍କର ସ୍ଥାପନ ହେବ ସେଥିପାଇଁ ଶୁକ୍ରକୁ ଦେଖନ୍ତୁ, କାହିଁକିନା ଶୁକ୍ର ସୁଖର କାରକଗ୍ରହ, ବିବାହର କାରକଗ୍ରହ, ସ୍ପାଉସ୍ର କାରକଗ୍ରହ। ଯଦି ଶୁକ୍ର ଷ୍ଟ୍ରଙ୍ଗ ଅଛି ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ ଆପଣଙ୍କର। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, ନମସ୍କାର କୁହନ୍ତୁ। ଡେଟ୍ ଅଫ୍ ବାର୍ 27/4/1997। କାହା ବିଷୟରେ ଜାଣିବେ ଆପଣ?
ମୋ ନିଜ ବିଷୟରେ ଜାଣିବି। 27 ଏପ୍ରିଲ 1997। ଆଜ୍ଞା। ରାତି 11:30। ଜନ୍ମସ୍ଥାନ କୁହନ୍ତୁ। ବାଲେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ଜବ୍ କେବେ ହବ, କୋଉ ସେକ୍ଟରରେ ଜବ୍ ହବ, ଗଭର୍ଣ୍ଣମେଣ୍ଟ ହବ କି ପ୍ରାଇଭେଟ ହବ, କେବେ ଜବ୍ ହବ? ଆଚ୍ଛା, କ'ଣ ପଢାପଢି କରିଛନ୍ତି ଆପଣ ସର୍ଭିସ ପାଇଁ? ବର୍ତ୍ତମାନ ମୁଁ ଟିଚିଂ ପାଇଁ ପ୍ରିପେୟାର ହେଉଛି, ଟିଚିଂ ଲାଇନ୍ ପାଇଁ। ଆଚ୍ଛା। ଆଉ ଏମିତି କମ୍ପିଟେଟିଭ ଦେଉଛି ସବୁ ଏକ୍ଜାମ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ବର୍ତ୍ତମାନ ସମୟ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଜବ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ କେତେ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରିବ, କେତେ ଲକ୍ର ସପୋର୍ଟ ଆପଣଙ୍କୁ ଅଛି ଜବ୍ ପାଇଁ? ଯେହେତୁ ଆପଣଙ୍କ ଲଗ୍ନ ରହୁଛି ଧନୁ ଲଗ୍ନ, ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ଧନୁ ରାଶି, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ମନ ଭିତରେ ପ୍ରତ୍ୟେକ ସମୟରେ ନ୍ୟାୟ ରହୁଛି, ଅନ୍ୟ ବ୍ୟକ୍ତିଙ୍କ ସହିତ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି, କିନ୍ତୁ ପର କଥାରେ ମଧ୍ୟ ଆପଣ ଭାସି ଯାଉଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଏବଂ ମାନସିକ ଅସ୍ଥିରତା ଅଧିକା ଅଛି, ମନ ଭିତରେ ଅଧିକା ଡର ଆସିଯାଉଛି ଏବଂ ଅଧିକା ଶୀଘ୍ରତା ଆସୁଛି ମନ ଭିତରେ, ଶୀଘ୍ରତା ଯୋଗୁଁ କିଛି ନା କିଛି ଡିସିସନ୍ ଆପଣ ଲାଇଫ୍ରେ ନେଇଯାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛି। ଡିସିସନ୍ ନେଇଗଲା ପରେ ଆପଣ ଚିନ୍ତା କରୁଛନ୍ତି, ଅଧିକା ଚିନ୍ତିତ ହୋଇଯାଉଛନ୍ତି। ବର୍ତ୍ତମାନ ସମୟର ନେଗେଟିଭ୍ ଅଛି କାହିଁକିନା ସୂର୍ଯ୍ୟ ଦଶାରେ ଶୁକ୍ର ଅନ୍ତର୍ଦ୍ଦଶା କଣ୍ଟିନ୍ୟୁ କରୁଛି, ଯେହେତୁ ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ଉଚ୍ଚ ଅଛି ଏବଂ ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ 6th ହାଉସ୍ ଲର୍ଡ଼ 5th ହାଉସ୍ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ଅସ୍ତ ଅଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ବିଳମ୍ବ କରିବାକୁ ପଡ଼ୁଛି ଆପଣଙ୍କୁ, ସର୍ଭିସ୍ ପାଇଁ ମଧ୍ୟ ବିଳମ୍ବ ରହୁଛି ଆପଣଙ୍କୁ, କାହିଁକିନା ସର୍ଭିସ୍ର କାରାଗ୍ରହ, ପରିଶ୍ରମର କାରାଗ୍ରହ ଶନି ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ସେଥିପାଇଁ ଲଗ୍ନ ଉପରେ ମଧ୍ୟ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ କନ୍ସେନ୍ଟ୍ରେସନ୍ ଲେ କରୁଛନ୍ତି ଆପଣ, ଆପଣଙ୍କ ଡିସିସନ୍କୁ ମଧ୍ୟ ସମୟ ସମୟରେ ଆପଣ ଚେଞ୍ଜ କରିବାକୁ ଚାହିଁବେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଯାହା ବି ଆପଣ ପ୍ରିପେୟାର ହେଉଛନ୍ତି ଟିଚିଂ ସେକ୍ଟର ପାଇଁ, ଟିଚିଂ ସେକ୍ଟର ପାଇଁ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ ଆପଣଙ୍କୁ, ବହୁତ ଭଲ ସର୍ଭିସ୍ର ଯୁଗ ମଧ୍ୟ ଆପଣଙ୍କୁ ଅଛି ଆଗକୁ। 15 ନଭେମ୍ବର 2022 ବହୁତ ଭଲ ସମୟ ଚାଲିବାର ଅଛି, 2023 ଡିସେମ୍ବର ପର୍ଯ୍ୟନ୍ତ, 20 ଡିସେମ୍ବର 2023 ପର୍ଯ୍ୟନ୍ତ ବହୁତ ଭଲ ସମୟ ଚାଲିବାର ଅଛି। ଏ ସମୟ ଭିତରେ ବହୁତ ଭଲ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି 5th ହାଉସ୍ରେ ଉଚ୍ଚ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋ ଭାଣିଜୀ ବିଷୟରେ ସାର୍। କୁହନ୍ତୁ, ଜନ୍ମ ତାରିଖ? 30 ସେପ୍ଟେମ୍ବର 2003। 30 ସେପ୍ଟେମ୍ବର 2003। ସମୟ କୁହନ୍ତୁ। ସମୟ ଦିନ 10:30। ଜନ୍ମସ୍ଥାନ କୁହନ୍ତୁ। ରାୟଗଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଟିକେ ରାଶି ନକ୍ଷତ୍ର ଟିକେ କହିବେ, ଆଉ ଚାକିରି ବିଷୟରେ ସାର୍ ତାଙ୍କେ। ଆଚ୍ଛା, କ'ଣ ଚାକିରି କରିବାକୁ ଚାହୁଁଛନ୍ତି, କ'ଣ ପଢାପଢି କରୁଛନ୍ତି ଚାକିରି ପାଇଁ? 50 ପାସ୍ କରୁଛନ୍ତି, +3 ସେକେଣ୍ଡ ଇୟର୍ ଏବେ ଚାଲିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କ ରାଶି ନକ୍ଷତ୍ର ଯାହା ବି ରହୁଛି, ଅନୁରାଧା ନକ୍ଷତ୍ର ବିଛା ରାଶି ରହୁଛି 17/8 ଏବଂ ଆପଣଙ୍କ ଲଗ୍ନରେ ମଧ୍ୟ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ରାଶ୍ୟାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି, ଅଧିକା ଏଗ୍ରେସନ୍ ମଧ୍ୟ ଆପଣଙ୍କ ଭିତରେ ରହୁଛି, କିନ୍ତୁ ଅଧିକା ପରିଶ୍ରମ ମଧ୍ୟ ଆପଣ ଟେକ୍ନିକାଲି ମାଇଣ୍ଡେଡ଼୍ ଆପଣ ଅଛନ୍ତି, ଟେକ୍ନିକାଲି ଚିନ୍ତା କରୁଛନ୍ତି, ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ସ୍ଥିତିକୁ ନେଇକି ମାନସିକ ଅସ୍ଥିରତା ଆସିଯାଉଛି ଆପଣଙ୍କୁ, କିଛି ନା କିଛି ହେଲ୍ଥ ଇସ୍ୟୁ ମଧ୍ୟ ଆସିଯାଉଛି। ବର୍ତ୍ତମାନ ସମୟରେ ଯାହା ବି ଆପଣ ଟ୍ରାଏ କରୁଛନ୍ତି ଏଜୁକେସନ୍ ସେକ୍ଟର ପାଇଁ, ବହୁତ ଭଲ ସମୟ ଆପଣଙ୍କ ଚାଲୁଛି, ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ, ପଢ଼ାପଢ଼ି ଆପଣ ଜାରି ରଖନ୍ତୁ, ହାୟର୍ ଷ୍ଟଡିଜ୍ ଅଛି ଆପଣଙ୍କ ଜାତକରେ ଏବଂ ଟିଚିଂ ସେକ୍ଟରରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ, କାହିଁକିନା ଶିକ୍ଷାର କାରାଗ୍ରହ ବୃହସ୍ପତି ଆପଣଙ୍କ ହରସ୍କୋପରେ ଯେହେତୁ
सेकेंड फिफ्थ हाउस लॉर्ड टेन्थ हाउस सिंह राशि पोजिशन रोचे और बृहस्पति बुध सहित युक्त अच्छी। बृहस्पति विद्यार काराग्रह, बुध बुद्धि काराग्रह, विद्या बुद्धि जुग अच्छी आप जतक में। विद्या बल में, बुद्धि बल में बहुत बड़ा सर्विस अपरच्युनिटी आपन को मिल पार। जेहेतु बृहस्पति नवांश उच्च अच्छी, आपन कन्फर्म हूँ टीचिंग सेक्टर में बहुत बड़ा सर्विस आपन पाइपे। किंतु किसी विलंब हम, कि अधिका परिश्रम आपन को करेको पड़ो। वर्तमान समय जहाँ भी चली आगे बहुत बड़ा समय चलार अच्छी। एजुकेशन सेक्टर में बहुत बड़ा समय चल। पढ़ापढ़ उत्तरोत्तर उन्नति आपन करेंगे 6 नवंबर 2022 पर बहुत भल समय आप चल। किंतु आगे बहुत भल सर्विस अपरच्युनिटी आपन को मिल पार। 2023 नवंबर पर 8 नवंबर 2023 रु 4 नवंबर 2024 भितर आपन को बहुत भल सर्विस मिल पार। किंतु पढ़ापढ़ी आप जारी रखु, हायर स्टडीज आप जतक जुग अच्छी। किंतु एजुकेशन पाई फ्यूचर पाई गोटे प्रतिकार करूँ। राइट हैंड इंडेक्स फिंगर गोटे येलो साफार आप पिंधतु। आपको एजुकेशन आप फ्यूचर पर बहुत पॉजिटिव रहिबो। एवं ब्लैक कलर को टोटल एवॉइड करंतु। व्हाइट कलर, ग्रीन कलर, येलो कलर, सिल्वर कलर को अधिक यूज करंतु। बहुत भल फ्यूचर अच्छी, बहुत भल सक्सेस मिल पार आपण को। तो दर्शक बंधु आलोचना करछंती, देखुछंती आपण को जातक रे कोन जुग अच्छी विवाह पई, वैवाहिक दाम्पत्य सुख पई। काहे कना बहुत समय आपण मानकर चिंता आसी, समाज रे देखा जाउची मैरिज लाइफ रे अधिक तिक्तता आसी, स्वामी स्त्री मध्य बंडिंग बनी पारना, से आपर पिलापाई चिंता करपाई जाने को चाहते जातक को विशेष भाव देखा चाहते कौन जातक जुग अच्छी, कौन ग्रह मान प्रभाव रोचे। विशेषकर आशीर्वाद ग्रह बृहस्पति, बृहस्पति सर्वाधिक शुभ ग्रह, सात्विक ग्रह के स्ट्रंग अच्छी। कहीं बहुत पाई मांगलिक कर्मपाई बृहस्पतिर आशीर्वाद ज्योति रोचे। जातक बहुत भल स्ट्रंग अच्छी। लग्न 4th हाउस 7th हाउस 10th हाउस केन्द्र स्थान में बृहस्पति उच्च अच्छी। कर्कट राशि किंबा धनु किंबा मीन राशि शो कर अवस्था बृहस्पतिर पोजिशन रोचे। त्रिकोण स्थान में मध्य पोजिशन रोचे। लग्न 5th हाउस 9th हाउस बृहस्पति कर्कट राशि उच्च अच्छी, किंबा धनु मीन राशि शो कर अवस्था रोचे। तेरे बृहस्पति आशीर्वाद प्रत्येक समय आपन को मिल पार। प्रत्येक कार्य बृहस्पति आशीर्वाद आपको मिल पार। विवाह पाई बहुत भल आशीर्वाद मिल पार बृहस्पतिर। कहीं आपं मन भितर अधिका सात्विकता रोक, बहुत भल डिसन आप लाइफ में ने, बहुत भल सुसंपर्क लोक सहित आप स्थापन करेंगे। प्रत्येक व्यक्ति आपन को एप्रिसीएट करेंगे। आपंकर चरित्र बहुत पजिट रृहस्पति जी बहुत स्ट्रंग अच्छी, तेज़े बहुत भल लाइफ पार्टनर आप चयस करेंगे। बहुत भल लाइफ पार्टनर आपको मिल पारे। विवाह पर बहुत भल आशीर्वाद मिल पार। एवं शुक्र विवाह काराग्रह स्पाउस काराग्रह दाम्पत्य सुखर काराग्रह जदि आपं जातक स्ट्रंग अच्छे। विशेषकर केन्द्र स्थान में लग्न 4th हाउस 7th हाउस 10th हाउस उच्च अच्छी मीन राशि किंबा वृष तुला राशि शो कर अवस्था रोचे। तेज़े बृहस्पति शुक्र बहुत स्ट्रंग रोक, आप मेरेज पर बहुत पजिट रवं। त्रिकोण स्थान में लग्न 5th हाउस 9th हाउस जदि शुक्र मीन राशि उच्च अच्छी किंबा वृष तुला राशि पोजिशन रखुच्छी, तेल आप कनफर्म हूँ आप मेरेज लाइफ बहुत भल कटिपर। बृहस्पति स्ट्रंग अच्छी, शुक्र स्ट्रंग अच्छी, बहुत भल मेरेज लाइफ कटि पार। बहुत भल लाइफ पार्टनर आपको मिल पारे। बहुत भल उत्तम बुझाणा उभय मध्य सारा जीवन चली पार। बहुत भल आपर पर सहित आप लाइफ पार्टनर संपर्क रुप जिनस को विशेष भाव आलोचना करके विवाह पर बहुत जिनस देखा दरकार। विवाह पर बहुत किसी जोग को विशेष भाव देखा दरकार। आलोचना करने आसंता का अनेक जोग रोच विवाह पर विशेष भाव देखा दरकार। आज समय ही जाइए, रोच नमस्कार।